ଆଜି ବହୁତ ଦିନ ପରେ ପଖାଳ ଖାଇବାକୁ ମନ ହେଲା ତ ମୁଁ ଡେରି ନକରି ମାଛ ମାର୍କେଟ ଯାଇକି କଙ୍କଡ଼ା ନେଇ ଆସିଲି, କାହିଁକିନା କଙ୍କଡ଼ା କଷା ସହ ପଖାଳ ଖାଇବାର ମଜା କିଛି ଅଲଗା। କଙ୍କଡ଼ା ଗୁଡ଼ିକୁ ଭଲ ଭାବରେ ଧୋଇ ନେଲି। ପ୍ୟାନରେ ଟିକେ ତେଲ ଦେଇକି ଟିକେ ଶୁଖିଲା ଲଙ୍କା, ଦୁଇ ତିନୋଟି କଞ୍ଚା ଲଙ୍କା ଆଉ ଟିକେ ଭେସୁଙ୍ଗା ପତ୍ର ପକେଇକି ଭଲ ଭାବରେ ଭାଜି ନେଲି। ଏବେ ଏଥିରେ ଟିକେ କଟା ହେଇକି ରଖା ହେଇଥିବା ପିଆଜ ଆଉ ଟିକେ ଅଦା ରସୁଣ ପେଷ୍ଟ ପକେଇଦେଲି। ଆଉ ତା ସହିତ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଗରମ ମସଲା ଆଉ ଟିକେ ବ୍ଲାକ୍ ପେପର ପକେଇକି ଭଲ ଭାବରେ କଷି ନେଲି। ଦୁଇଟି କଟା ହେଇଥିବା ଟମାଟରକୁ ପକେଇକି, ଟିକେ ପାଣି ଦେଇକି, ଟିକେ ଲୁଣ ପକେଇକି ଭଲ ଭାବରେ କଷି ନେଲି। ଆଉ ଏବେ ଏଥିରେ ବଛା ହେଇକି ରଖା ହେଇଥିବା କଙ୍କଡ଼ା ଗୁଡ଼ିକୁ ପକେଇକି ଭଲ ଭାବରେ କଷି ନେଲି। ଏଇ ଦେଖନ୍ତୁ, ଆମର କଙ୍କଡ଼ା କଷା ବନିକି ବିଲକୁଲ ରେଡି। ଉପରୁ ବହୁତ ସାରା ଧନିଆ ପତ୍ର ପକେଇ ନେଲି। ମୋର ତ ଧନିଆ ପତ୍ର ବହୁତ ପସନ୍ଦ। ପଖାଳ ସହିତ କଙ୍କଡ଼ା କଷା ଖାଇବାର ମଜା କିଛି ଅଲଗା। ଭିଡ଼ିଓଟି ପସନ୍ଦ ହେଇଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଜମା ଭୁଲିବେ